ଏଇଠି ଦୋଳିରେ ବସିକି ମଉସା ନେଇଯିବା ନହେଲେ ମ। ଏଇ ଇଏ। ଆଚ୍ଛା ମଉସା, ଆପଣଙ୍କର ଓଡ଼ିଆ ପିକ୍ଚର ଦୁଇଟି ରିଲିଜ୍ ହେଇଥିଲା, ମା ଆଉ ବାଦଶା, ଲେଟ୍ 90s release ହେଇଥିଲା ଦୁଇଟାକ। ସେ ସମୟରେ ଏଇ ଯେଉଁ ଦୁଇଟା ଫିଲ୍ମ ଆପଣ ନିର୍ମାଣ କରିଥିଲେ, ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଆପଣ ଆର୍ ଡି ବର୍ମନଙ୍କୁ କାହିଁକି ସିଲେକ୍ଟ କରିଥିଲେ? ସେ 90 ଦଶକରେ ସେ ମା ଆଉ ବାଦଶା ଦୁଇଟା ଡବଲ୍ ଭର୍ସନ୍, ମାନେ ଜଏଣ୍ଟ ଭର୍ସନ୍, ବେଙ୍ଗଲୀ ଆଣ୍ଡ ଓଡ଼ିଆ। ଆଉ ମାଆର ଓଡ଼ିଆ ଭର୍ସନ୍ ମୁଁ ଥିଲି ପ୍ରଡ୍ୟୁସର୍, ବେଙ୍ଗଲୀ ଭର୍ସନ୍ର ଅନ୍ୟ ଡାଗା, କୃଷ୍ଣା ଡାଗା ଦି ପ୍ରଡ୍ୟୁସର୍। ତ ତେଣୁ ଦୁଇଟା ପ୍ରଦେଶର ଏମିତି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ନେବାକୁ ପଡ଼ିବ, ଯିଏକି ଦୁଇ ଷ୍ଟେଟ୍ ପାଇଁ ଯେମିତି ଫିଟ୍ ହେବ। ତେଣୁ ନ୍ୟାସନାଲ୍ ଲେଭେଲରେ ଆମେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ଖୋଜିବାକୁ ବସିଲୁ। ତେଣୁ ସେତେ ସମୟରେ R D Burman was the best. ତେଣୁ ତାଙ୍କୁ କଣ୍ଟାକ୍ଟ କରିକି, ତାଙ୍କ ସହମତି ନେଇ ଆମେ ମାଆର, ତାପରେ ପରବର୍ତ୍ତୀ ଇଏରେ ବାଦଶାରେ ବି ସଙ୍ଗୀତ ନିର୍ଦ୍ଦେଶକ ସେ ଦେଇଥିଲେ। ଯେତେବେଳେ ଆପଣ ତାଙ୍କୁ ଅଫର୍ ଦେଲେ ଓଡ଼ିଆ ଗୀତ ପାଇଁ ମ୍ୟୁଜିକ୍ କମ୍ପୋଜ୍ କରିବାକୁ, ବୋଧହୁଏ ତାଙ୍କ ଜୀବନରେ ଏଇଟା ପ୍ରଥମ ଥର ଥିଲା, ସେ ସମୟରେ ତାଙ୍କ ରିଆକ୍ସନ୍ ସେ କେମିତି ଦେଖାଇଥିଲେ? ମାନେ ଆଗ୍ରହ ପ୍ରକାଶ କରିଥିଲେ ନା ରିଲକ୍ଟାଣ୍ଟ ହେଇଥିଲେ ଆପଣମାନେ ରିକ୍ୱେଷ୍ଟ କଲା ପରେ? ନାଇଁ, ୱାଜ୍ କ୍ୱାଇଟ୍ ଏନର୍ଜେଟିକ୍। ଆଉ ସେ ସେତେବେଳକୁ ୱିକ୍ ହେଲ୍ଥକୁ ଆସିଯାଇଥିଲା, କିନ୍ତୁ ସେ ଓଡ଼ିଆ ଭାଷା, ମାନେ ଓଡ଼ିଆରେ କରିବା ପାଇଁ ଗୋଟେ ବହୁତ, କାରଣ ସେ ବେଙ୍ଗଲୀ ପିକ୍ଚର, ବେଙ୍ଗଲୀରେ ତାଙ୍କ ମ୍ୟୁଜିକ୍ ତ ବହୁତ ପ୍ରଶଂସନୀୟ ଥିଲା। ତେଣୁ ସେ ଓଡ଼ିଆ, ଓଡ଼ିଶା, ଓଡ଼ିଆ ଲାଙ୍ଗୁଏଜରେ ଓଡ଼ିଶା ପାଇଁ କରିବାକୁ ସେ ବହୁତ ସହମତି ତାଙ୍କର ଦେଇଥିଲେ ଆଗ୍ରହ ସହିତ, ଆଉ ବହୁତ ଆଗ୍ରହ ଦେଖାଇଥିଲେ। କେମିତି ଆପଣ ଯେତେବେଳେ ତାଙ୍କୁ ମିଟ୍ କଲେ, କେମିତି ଆପଣ ତାଙ୍କ ଫିଲିଂଟା କେମିତି ଥିଲା, ଆପଣଙ୍କୁ କେମିତି ଲାଗିଲା? ୱାଜ୍ କ୍ୱାଇଟ୍ ମାନେ ଭେରି ନାଇସ୍ ଜେଣ୍ଟଲମ୍ୟାନ୍। ଆଉ ସବୁବେଳେ ସେ ବହୁତ ସବୁ, ମାନେ ଓଡ଼ିଆ ମାନେ ହତାଦର କରି ଏମିତି ନାହିଁ। ସେ ଇଣ୍ଟରେଷ୍ଟ, ଇନିସିଏଟିଭ୍ ନେଇକି ଭଲ ଭଲ କମ୍ପୋଜିସନ୍ ଦେଇଥିଲେ ମା ପାଇଁ। ଆଉ ସେଇ ମା ପାଇଁ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲର କ୍ୟାରେକ୍ଟର ବି ଆମେ ଚୁଜ୍ କରିଥିଲୁ, ରାକ୍ଷୀ ଗୁଲଜାର। ତେଣୁ ସେଇଟା ସେଇ ହିସାବରେ କରାହେଇଥିଲା କି ଯେମିତି ବୋଥ୍ ଷ୍ଟେଟ୍ରେ ଆଦୃତ ହେବ। ସେତେବେଳେ ଗୀତ ଗୁଡ଼ିକ କମ୍ପୋଜ୍ କଲେ, ଆପଣଙ୍କୁ ଶୁଣେଇଥିବେ ନିଶ୍ଚିତ। ଯେଉଁ ଆପଣ ସେଥିରୁ, ସେତେବେଳେ ତ ଛଅଟା ଗୀତ ହେଉଥିଲା, ଛଅ ଛଅ 12ଟା ଗୀତ ଆପଣ ଯେଉଁ ସିଲେକ୍ଟ କଲେ, ଏଇ ଛଅଟା ଟ୍ୟୁନ୍ ପାଇଁ ସେ ଆହୁରି କିଛି ଟ୍ୟୁନ୍ ବାଛିଥିଲେ ନା ଏଇ ଯେଉଁ 12ଟି ଶୁଣେଇଲେ ସେଗୁଡ଼ିକୁ ଆପଣ ପସନ୍ଦ କଲେ? ନାଇଁ, ବହୁତ ଟ୍ୟୁନ୍ ଦେଇଥିଲେ, କିନ୍ତୁ ତାଙ୍କ ଆଗରେ କିଏ କହିବ? Such a great man, R D Burman is a great music composer and also singer also. ତ ତାଙ୍କ ଆଗରେ ଆମେ କ'ଣ କହିବୁ? ତାଙ୍କର କମ୍ପୋଜିସନ୍ ଭଲ ଲାଗିଥିଲା। ଆମେ ଆମ ସାଟିସ୍ଫାକ୍ସନ୍ ମତ ସେ ଆମକୁ ଦେଇଥିଲେ ଟ୍ୟୁନ୍ସ। ଚଳଚ୍ଚିତ୍ର ଗୁଡ଼ିକ ଯେତେବେଳେ ଆପଣଙ୍କ ରିଲିଜ୍ ହେଲା, ରିଲିଜ୍ ହେଲା ପରେ ଲୋକଙ୍କ ଦ୍ୱାରା ଗୀତ ଗୁଡ଼ିକ କେମିତି କ'ଣ ଆଦୃତ ହେଇଥିଲା? ଭଲ ଲାଗୁଥିଲା। ଆପଣଙ୍କର ଏଠି ମା ଏଠି ସେଲିବ୍ରେଟେଡ୍ ସିଲଭର ଜୁବିଲି। ସେ ସମୟରେ ମା ସିଲଭର 25 ସପ୍ତାହ ପର୍ଯ୍ୟନ୍ତ ଚାଲିଥିଲା ଏଠି। ପୁରା ସଫଳ ଚଳଚ୍ଚିତ୍ର ହେଇଥିଲା। ଆଉ ଆର୍ ଡି ବର୍ମନଙ୍କ ସଙ୍ଗୀତରେ ଗୋଟେ ଅଲଗା ନିଆରା ଟ୍ୟୁନ୍ ଥାଏ, ଯେଉଁଟାକି ୟୁଥ୍ ମାସ୍କୁ ପୁରା ଭଲ ଲାଗେ। ୟୁଥ୍କୁ ପାଇଁ ସେ ଦିଏ। ଆଉ ଅଲସୋ ତାଙ୍କର ଗୋଟେ ଟ୍ୟୁନ୍ ଏମିତି କରିଥିଲେ, ଯାହାକୁ ଦେଖି ରାଜେନ୍ଦ୍ର କୁମାର ଭଳିଆ ସେ ସମୟରେ stalwart, he wanted to act in the movie କି ନା ମୁଁ ଯିବି, ମୋତେ 10 ମିନିଟ୍ ପରେ ଗେଷ୍ଟ ରୋଲ୍ ଦିଅନ୍ତୁ, ମୁଁ କରିବି ୱିଦାଉଟ୍ ଏନି ରେମୁନେସନ୍। ତେଣୁ ତାଙ୍କ ଟ୍ୟୁନ୍ର ସେ ଯାଦୁ ଥିଲା। ତାମାନେ ଆପଣ କହିବାକୁ ଚାହାନ୍ତି କି ତାଙ୍କର ଦ୍ୱାରା ନିର୍ଦ୍ଦେଶନା ଦିଆଯାଇଥିବା